नमस्कार मतांतर सहित मो पूर्व मतांतर आज विषय वस्तु रही डिजिटल पावर। प्रधानमंत्री नरेंद्र मोदी एवं केंद्र सरकार तरफ भारत स्वास्थ्य क्षेत्र में किभली एक वैप्लविक परिवर्तन आसिबो सेने एक मास्टर प्लान प्रस्तुत करा मास्टर योजना जहाँ को जे आयुष्मान भारत डिजिटल मिशन यहाद्वारा प्रत्येक नागरिक को मिल एक स्वास्थ्य सेवार आईडी जहाद्वारा स्वास्थ्य सेवा अधिक तीव्र अधिक क्षिप्र हो पार एवं यहाद्वारा भारत गरीब और मध्यवित्त श्रेणी लोक अधिक मात्रा रे यहाद्वारा लाभान्वित हे मात्र तीन वर्ष भितर भारत सरकार का आयुष्मान योजना सामना को आसी तीन वर्ष तले आन वर्ष पर डिजिटल रूप से यह लोकों पाक जात प्रधानमंत्री नरेंद्र मोदी निज प्रतिश्रुति पालन कर 2020 मसीहा स्वाधीनता दिवस में घोषित होता पायलट प्रकल्प जहां खूब शीघ्र प्रत्येक लोकों पाखे पहुंचा जाऊँ तेरे ये आयुष्मान भारत डिजिटल मिशन किभली भाव स्वास्थ्य सेवा को अधिक क्षिप्र कर त्वरान्वित करेंगे साधारण और गरीब लोक अधिक सहायक हम इन्हें आलोचना करने आलोचन आज आम सहित सामिल होती आरएन बेहरा आम सहित अच्छा एनआईसी पूर्वतन निर्देशक आम सहित सामिल होती लिंगराज सेठी आईटी एक्सपर्ट श्रीयुक्त बेहरा आपंठ आरंभ करने को चाहूँ भारत सरकार के योजना प्रकृत में लोकों पर अधिक लाभान्वित हो किभली भाव गरीब मध्यवित्त श्रेणी लोक यार अधिक फायदा उठे पारे टी सरल भाषा बुझातु तो आज्ञा माननीय प्रधानमंत्री यशस्वी प्रधानमंत्री श्रीयुक्त नरेंद्र मोदी आरंभ करते डिजिटल इंडिया मूवमेंट आईटी प्लस आईटी इक्वल टू आईटी इनफॉर्मेशन टेक्नोलॉजी प्लस इंडियन टैलेंट इक्वल टू इंडिया टुमरो वर्तमान भारत से सुविधा नेबा को जाउची से भारत कौन सुविधा नेबा जाउची जेकोनो जिनस एवरीथिंग ऑन द क्लिक ऑफ ए माउस एवरीथिंग डिजिटल जहाँ आप देखिए जहाँ ये करेंगे सब डिजिटल आपण प्रथमे से गोटे वैप्लविक परिवर्तन करते जो आधार कार्ड माने भारत 130 कोटी 140 कोटी जो लोक वर्तमान थे समस्त आधार कार्ड डिजिटल मीडिया माध्यम रे दैट इज नेशनल आइडेंटिटी प्रत्येक भारतीय गोटे नेशनल आइडेंटिटी आसला आधार कार्ड तापर जनधन जोटा करते प्रत्येक भारतीय माने गोटे बैंक माने मध्यवित्त जो मैंने जापार ना बैंक बैंक घर पहुँचला से मैंने जनधन योजना जोग दीजिए कि वर्तमान ये गोटे वैप्लविक परिवर्तन होटा कि 74th इंडिपेंडेंस डे रे से 2020 रे से आरंभ करते आयुष्मान भारत योजना एवं आज माननीय प्रधानमंत्री जोटा कि इनाग्रेसन कले जे आयुष्मान भारत मैं डिजिटल मूवमेंट जोटा कले से जोटा हूँ मान 27 आज आरंभ कले जोटा हेल्थ आइडेंटिटी फॉर एवरी सिटीजन प्रत्येक नागरिक गोटे हेल्थ आइडेंटिटी जमी नागरिकता जमी बैंकिंग रही है सेमती गोटे हेल्थ आइडेंटिटी समस्त गोटे आइडेंटिटी रही है से तेरे मिनिमम तीन टा जिनस दरकार आधार आउ जनधन बैंक एवं मोबाइल ये तीन टा वैप्लविक परिवर्तन तीन टा दरकार वैप्लविक परिवर्तन से कौन रहा पर्सनल हेल्थ रेकर्ड लिंक विथ मोबाइल मोबाइल सहित गोटे लिंक रहा हेल्थ केयर प्रोफेशनल रजिस्ट्री जो कौन हो जो स्मार्ट कार्ड टी रत सब मानने समस्त मोबाइल रजिस्ट्री है सब इनफर्मेसन पाइला तार हेल्थ रेकर्ड कौन कौन हेल्थ प्रॉब्लम अच्छी हेल्थ कौन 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 डायग्नोसिस आगुरी होता कि डिजीज अच्छी तार इतिहास समस्त इतिहास लिपिबद्ध हो रही है हेल्थ केयर प्रोफेशनल रजिस्ट्रेशन हेल्थ केयर प्रोफेशनल कौन जो माने प्रोफेशनल अच्छा एक्सपर्ट किए कार्डियोलॉजिस्ट भल अच्छा किए गायनिक स्पेशलिस्ट भल अच्छा किए भल मानने कैंसर स्पेशलिस्ट समस्त डाटाबेस गोटे क्रिएट हम से रजिस्ट्रेशन हम तेपर आसब हेल्थ केयर फैसिलिटी रजिस्ट्रेशन फैसिलिटी माने डिफरेंट प्रकार फैसिलिटी कौन कौन फैसिलिटी अच्छी ये स्कैनिंग भल हो पार कि डिजिटल माने स्कैनिंग हो पार कौट भल इन्वेस्टिगेशन हो पार कौन कौन हेल्थ केयर कौन कौन केयर सब फैसिलिटी अच्छी ये कोविड आरंभ कर जिते प्रकार फैसिलिटी जो जो हॉस्पिटल अच्छे से रोम रिपोजिटरी ऑफ हेल्थ केयर प्रोवाइडर जो मैंने हेल्थ केयर प्रोवाइडर तक रिपोजिटरी रोज एवं भल हॉस्पिटल कनेक्ट है मेडिसिन फैसिलिटी कनेक्ट है अन्य सब फैसिलिटी जो जब अच्छी इन्वेस्टिगेशन ये सब फैसिलिटी कनेक्ट है एवं मोबाइल सहित लिंक है एवं पर्सनल हेल्थ रेकर्ड माने मु मोर हेल्थ कंडीशन खराब अच्छी मुझे कौट कौट सब जाइली कौटी कौन करी कौट माने मुझे चेन्नई आज देखी कि मैंने जम्मू काश्मीर जाइए देखे कि कलकाटा देखी तार गोटे सब इंटरलिंक हम मैंने गोटे क्लाउड एनवायरमेंट रोबाइल गोटे रोगी मेडिकल हिस्ट्री सब जाणी जहाँकि तार चिकित्सा डाक्तर को पूर्व अपेक्षा सहाय हम सहायक हम श्रीयुक्त लिंगराज सेठी आप जानवाक चाहूँ डिजिटल क्षेत्र आसी डिजिटल सुविधा आसवा मात्रे बहुत लोग सुविधा हासिल तो करूँ ता सहित ठकामी शिकार होती तो डिजिटल हेल्थ आईडी जिते बड़े हे
ସେତେବେଳେ ଲୋକମାନେ ସେଭଳି ଠକାମିର ଶିକାର ହେବେନି ତ ଏହାକୁ ମିସ୍ୟୁଜ୍ କରାଯିବନି ତ ଏହାକୁ ୟୁଜ୍ କରି କୌଣସି ଖଳ ପ୍ରକୃତିର ଲୋକ ଲୋକଙ୍କୁ ହଇରାଣ କରିବନି ତ ଏ ଭୟ ମଧ୍ୟ ଲୋକଙ୍କ ଭିତରେ ରହିବ। ଦେଖନ୍ତୁ ଗୋଟେ ଜିନିଷ ମୁଁ କହିରଖେ 130 କୋଟି ଆଧାର ସଂଖ୍ୟା 118 କୋଟି ମୋବାଇଲ ସବସ୍କ୍ରାଇବର ପାଖାପାଖି 80 କୋଟି ଇଣ୍ଟରନେଟ୍ ବ୍ୟବହାରକାରୀ ପାଖାପାଖି 43 କୋଟି ଜନଧନ ବ୍ୟାଙ୍କ ଆକାଉଣ୍ଟ ଏତି ଗୋଟେ ଏତେ ବଡ଼ ଡିଜିଟାଲ ଭିତ୍ତିଭୂମି ବୋଧହୁଏ ୱାର୍ଲଡରେ କୋଉଠି ନାହିଁ ଫର୍ଷ୍ଟ ଅଫ୍। ସେକେଣ୍ଡରେ ଆମେ ଆସିବା ଯେ ଇ ସଞ୍ଜୀବନୀ ଯୋଉ ଟେଲିମେଡିସିନ ଆମର ଆସୁଛି ଇ ସଞ୍ଜୀବନୀ ବର୍ତ୍ତମାନ ସୁଦ୍ଧା 125 କୋଟି ଟେଲି ଚିକିତ୍ସା ପରାମର୍ଶ ଦିଆଯାଇ ସାରିଛି। ଯଦି ଆପଣ ଦେଖିବେ 2020 ଅଗଷ୍ଟ 15 ତାରିଖ ଲାଲକିଲ୍ଲା ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ପାଇଲଟ କରିଥିଲେ 6ଟା କେନ୍ଦ୍ରଶାସିତ ଅଞ୍ଚଳରେ ସେଇଟା ଯୋଉ ପାଇଲଟ ପ୍ରୋଜେକ୍ଟ ହିସାବରେ ଯାଇଥିଲା ଦ୍ୟାଟ୍ ୱାଜ୍ ଟ୍ରେମେଣ୍ଡସ୍ ସକ୍ସେସଫୁଲ। ବଟ୍ ଏଠି ମୁଁ ଆଜ୍ ଏ ସାଇବର ସିକ୍ୟୁରିଟି ଏକ୍ସପର୍ଟ ମୁଁ ଗୋଟେ ଜିନିଷକୁ ଆସିବି ଯେ କୋଉଠି ନା କୋଉଠି ଯଦି ଆମ ଡାଟା ସିକ୍ୟୁରିଟି ଉପରେ ମୋର ଏମ୍ଫାସାଇଜ୍ କରାଯାଇପାରିବ। ରବୀନ୍ଦ୍ର ସାର୍ ବହୁତ ବଢିଆ ଜିନିଷ କହିଲେ ଗୋଟେ ହେଲ୍ଥ ନମ୍ବର ଯେହେତୁ ଗୋଟେ ନମ୍ବରରେ ଆପଣଙ୍କ ପୁରା ହେଲ୍ଥ ଇସ୍ୟୁଜ୍ ରହିପାରିବ ସେତେବେଳେ କୌଣସି ହସ୍ପିଟାଲ ଆପଣଙ୍କ କନ୍ସ୍ପିରେସି କରିପାରିବ ନାହିଁ କି ମିଛ କୌଣସି ଗୋଟେ କମନ ମ୍ୟାନ୍କୁ ସେ କୌଣସି ପ୍ରକାର ମିଛ ପ୍ରତିଶ୍ରୁତି ଦେଇପାରିବ ନାହିଁ। ଆ ସହିତ ଗୋଟେ ଇକ୍ୱାଲାଇଜ୍ ଗୋଟେ ଆଭରେଜ୍ ଲେବୁଲର ହସ୍ପିଟାଲିଟି ସିଷ୍ଟମ ବା ଆପଣ କହିପାରିବେ ମେଡିକାଲ ସିଷ୍ଟମ ଗୋଟେ ସମସ୍ତଙ୍କ ପାଇଁ ସମାନ ହେଇଯାଇପାରିବ ଆଉ ସମସ୍ତ ସବୁ ଜାଗାରେ ହେଲ୍ଥ ଫାସିଲିଟି ଗୋଟେ ବଡ଼ ମାନେ କହିବେ ସମାନତା ଆମେ ଆଣିପାରିବା। କିନ୍ତୁ ସବୁଠୁ ବଡ଼ ଆସ୍ପେକ୍ଟ ଯୋଉ ଡାଟା ଗୁଡା ଗୋଟେ ରିପୋଜିଟରୀ ରହିବ ସାର୍ ଯେମିତି କ୍ଲାଉଡ ରହିବ ରିପୋଜିଟରୀ ରହିବ ସେ ଡାଟାକୁ ଆମେ କେତେ ସିକ୍ୟୁର କରିପାରିବା କାରଣ ଆଜିକା ଡେଟ୍ରେ ବି ଆପଣ ଦେଖିଥିବେ ଆଧାର କାର୍ଡର ଡାଟା କେତେ ସିକ୍ୟୁର ଅଛି ତା ସହିତ ଅଦର ଯଦି ମୋବାଇଲ ନମ୍ବର ଆପଣଙ୍କର କନେକ୍ଟ କରୁଛନ୍ତି ଯୋଉ ଡାଟା ରହିବ ସେ ଡାଟାର ସିକ୍ୟୁରିଟି ଉପରେ ଆମର ଡେଫିନେଟଲି କାମ କରିବାକୁ ପଡିବ ଆଉ ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ହବ ଆ ପାଇଁ କାରଣ ପୁରା ଟୋଟାଲ ଭାରତର କହିବାକୁ ଗଲେ ମେଡିକାଲ ସିଷ୍ଟମ ଲୋକମାନଙ୍କର ହେଲ୍ଥ କଣ୍ଡିସନ ଗୋଟେ ଡାଟାବେସ୍ରେ ଆସିଗଲା। ଯଦି କୌଣସି ଯେମିତି ଆପଣ ଦେଖନ୍ତୁ କରୋନାର ଗୋଟେ ଇମ୍ପାକ୍ଟ ରହିଲା ସେମିତି ଯଦି କିଛି ଗୋଟେ ଇମ୍ପାକ୍ଟ ଆସିଲା ଲାଇଫରେ ବୋଧ ହୁଏ ତା ପାଖରେ ସବୁ ପ୍ରକାର ଡାଟା ଥିବ ଆଉ ଆମ ପାଖରେ କିଛି ଅସୁବିଧା ମାନେ ଆମ ପାଖରେ କୌଣସି ଅସ୍ତ୍ର ନଥିବ ତାକୁ ପ୍ରତିହତ କରିବା ପାଇଁ ତ ଡାଟା ସିକ୍ୟୁରିଟି ଆଜ୍ ଏ ସାଇବର ଏକ୍ସପର୍ଟ ଆଇ ସଜେଷ୍ଟ ଯେ ଡାଟା ସିକ୍ୟୁରିଟି ଇଜ୍ ମୋଷ୍ଟ ପ୍ରାୟୋରିଟି। ହଁ ଏଇଟା ଗୋଟେ ବହୁତ ଭଲ ଯୋଜନା ବହୁତ ଆଗକୁ ପଜିଟିଭ ଦେବ ଯେତେବେଳେ କୌଣସି ଗୋଟେ ପଜିଟିଭ ସାଇନ୍ ଆସେ ତା ସହିତ ନେଗେଟିଭ ସାଇନ୍ ବି ଆସେ ସେଟାକୁ ଆମେ ମନା କରିପାରିବା ନାହିଁ କିନ୍ତୁ ଆ ସହିତ ଆମ ଡାଟା ସିକ୍ୟୁରିଟି ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡିବ ବୋଲି ମୁଁ ଆଶା କରୁଛି ଆଗକୁ। ଓକେ ସେକୁତ ଲିଙ୍ଗରାଜ ସେଠି ଆ ମଧ୍ୟ ଜାଣିବାକୁ ଚାହୁଁଛି ଯେମିତି ଚର୍ଚ୍ଚା ହେଉଛି ଯେ ଡିଜିଟାଲ ହେଲ୍ଥ ଇକୋସିଷ୍ଟମ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିବ ଏବଂ ଲୋକଙ୍କୁ ସହଜ ଆଉ ସରଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ପୂର୍ବରୁ ମଧ୍ୟ ତ ଯେଉଁ ସବୁ କାର୍ଡ଼ ଗୁଡ଼ିକ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ ଆୟୁଷ୍ମାନ ଯୋଜନା କରାଯାଇଛି ସେଥିରେ ତ ରୋଗୀର ସମସ୍ତ ବିଷୟବସ୍ତୁ ରହୁଛି ନା ଧରନ୍ତୁ କୌଣସି ହସ୍ପିଟାଲକୁ ସେ ଚିକିତ୍ସା ପାଇଁ ଯାଉଛି ସେଠି ମଧ୍ୟ ରେଜିଷ୍ଟର କଲାବେଳେ ତାଠୁ ଟିକନିକ୍ ସବୁ ତଥ୍ୟ ହାସଲ କରାଯାଉଛି ତାହା ବାଦ ଆଉ କ'ଣ ସୁବିଧା ଏମିତି ଦେବ ଯେ ଯାହା ଏହାକୁ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଦେଖନ୍ତୁ ଗୋଟେ ଜିନିଷ ଆଜିକା ଡେଟ୍ରେ କିଛି କିଛି ଏମିତି ବି ଆପଣ ଦେଖିଥିବେ ବହୁତ ଜାଗାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଫେଲୁଅରସିପ୍ ଆପଣମାନେ ଦେଖିପାରୁଛନ୍ତି ଏମିତି ବି ଦେଖିଛନ୍ତି ବହୁତ ଜାଗାରେ ତାର ୟୁଜେବିଲିଟି ଲୋକଙ୍କ ପାଖରେ ପହଞ୍ଚି ପାରିନି। କିନ୍ତୁ ଏଠି ଗୋଟେ ଜିନିଷ ଗୋଟେ ଡିଜିଟାଲ ପ୍ଲାଟଫର୍ମ ଯୋଉଠିକି ଆପଣ ଦେଖିପାରିବେ କମନ ମ୍ୟାନ ଗୋଟେ ନମ୍ବର ସହିତ ମାନେ ଯେମିତି ଆପଣ ଗୋଟେ ଆକାଉଣ୍ଟ ନମ୍ବର ଥାଏ ସେମିତି ଆପଣ ଗୋଟେ ଆକାଉଣ୍ଟ ୟୁନିକ୍ ଆଇଡି ଜେନେରେଟ୍ ହବ ଯୋଉଥିରେ କି ଆପଣ ଫୋନ ନମ୍ବର ଟୁ ଆଧାର କାର୍ଡ ଟୁ ଆପଣଙ୍କର ପ୍ୟାନ କାର୍ଡ ଟୁ ଏଭ୍ରିଥିଙ୍ଗ ୱିଲ୍ କନେକ୍ଟେଡ ଆଉ ଇଭିନ୍ ଯଦି ଆପଣ କୌଣସି ଜାଗାରେ କୌଣସି ହେଲ୍ଥ ଚେକଅପ୍ କରେଇଛନ୍ତି ତା ଡିଟେଲ୍ସ ମଧ୍ୟ ଆପଣ ସେଠି ପାଇପାରିବେ ତ ଦ୍ୟାଟ ଇଜ୍ ଏ ଟ୍ରେମେଣ୍ଡସ୍ ୱାନ୍ ଯୋଉଟା କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେତେ ଫାସିଲିଟେଟ୍ ହେଇନି ବୋଲି ମୁଁ ଭାବୁଛି। ହଁ କାର୍ଡ ଅଛି ସତ ବଟ୍ ସେଟାର ୟୁଜେବିଲିଟି ଆଉ ପ୍ରାକ୍ଟିକାଲ ଏକ୍ଜିକ୍ୟୁସନ କୋଉ ଜାଗାରେ ହେଇପାରିବ ଦ୍ୟାଟ ଇଜ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ଭାବୁଛି ଆୟୁଷ୍ମାନ ଯୋଜନାରେ ପ୍ରଧାନମନ୍ତ୍ରୀ ଯୋଉଟା କରିଛନ୍ତି ମାନ୍ୟବର ସେଟା ଗୋଟେ ସବୁଠୁ ସକ୍ସେସଫୁଲ ରେସିଓ ହବ କିନ୍ତୁ ଏଗେନ୍ ମୁଁ ଆଜ୍ ଏ ସାଇବର ଏକ୍ସପର୍ଟ ଆଇ ସଜେଷ୍ଟ ଏଠି ଡାଟା ସିକ୍ୟୁରିଟିର କନସେପ୍ଟ ଆସିବ ସେଥିରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡିବ ନିଶ୍ଚିତ ଭାବରେ। ଓକେ ସେକୁତ ଆରଏନ୍ ବେହେରା ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ କେନ୍ଦ୍ର ସରକାରଙ୍କ ତରଫରୁ ଏଇ ଯେଉଁ ଯୋଜନା ଆସିବାକୁ ଯାଉଛି ଡିଜିଟାଲ କ୍ଷେତ୍ର କରାଯାଉଛି ସ୍ୱାସ୍ଥ୍ୟ ସେବାକୁ କେବଳ ସେହି ରାଜ୍ୟଗୁଡ଼ିକର ଲୋକ ବା ରାଜ୍ୟବାସୀ ଲାଭ ପାଇବେ ଯେଉଁ ରାଜ୍ୟଗୁଡ଼ିକର ଆୟୁଷ୍ମାନ ଯୋଜନା ଲାଗୁ ହୋଇଥିବ ନା ପ୍ରତ୍ୟେକ ଭାରତୀୟବାସୀ ଏହାର ଲାଭ ପାଇପାରିବ ଯେଭଳି ଯେଉଁ ରାଜ୍ୟଗୁଡ଼ିକରେ ଆୟୁଷ୍ମାନ ଯୋଜନା ଲାଗୁ ହୋଇନାହିଁ ଉଦାହରଣ ସ୍ୱରୂପ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହୋଇନାହିଁ ତ ଓଡ଼ିଶାରେ ଓଡ଼ିଶା ଲୋକ ଏହାର ସୁବିଧା ନେଇପାରିବେ ନା ନେଇପାରିବେ ନାହିଁ ନାଇଁ। ଦେଖନ୍ତୁ ଏଇଟା ଗୋଟେ ଡିଜିଟାଲ ପ୍ଲାଟଫର୍ମ ହେଇଛି ଯେଉଁ ଡିଜିଟାଲ ପ୍ଲାଟଫର୍ମରେ ଯେଉଁଠି ଆୟୁଷ୍ମାନ ଯୋଜନା ହେଇଛି ତ ହେଇପାରିବ ଅନ୍ୟ ରାଜ୍ୟମାନେ କେମିତି ଫାସିଲିଟି ହେବ ତା ଉପରେ ଚର୍ଚ୍ଚାର ବିଷୟ ଅଛି ତେଣୁ କେମିତି କ'ଣ ପାଇବେ ବେସିକାଲି ହେଉଛି ଆପଣ ଯେକୌଣସି ଗୋଟେ ଷ୍ଟେଟ୍କୁ ଗଲେ ସପୋଜ୍ ମୋ ଓଡ଼ିଶା ଲୋକ ମୁଁ ଚେନ୍ନାଇ ଗଲି ସେ ସ୍ମାର୍ଟ କାର୍ଡ଼ ମାଧ୍ୟମରେ ଯେଉଁ ହସ୍ପିଟାଲକୁ ଗଲି ସେ ହସ୍ପିଟାଲ ଦେଖିବ ଆପଣ କେଉଁ ହସ୍ପିଟାଲରେ ଓଡ଼ିଶାରେ ଟ୍ରିଟମେଣ୍ଟ ହେଇଛନ୍ତି
କ'ଣ ହେଇଛନ୍ତି କ'ଣ ନାହିଁ ସେ ଟ୍ରିଟମେଣ୍ଟଟା ରହିବ ଏବଂ ଅନ୍ୟ ସେଠୁ ଧର ମୁଁ ଦିଲ୍ଲୀ ଗଲି ଦିଲ୍ଲୀରେ ତା ଡାଟାବେସ୍ କରିବ ଯେଉଁଟା କହୁଛି ଓପନ୍ ଇଣ୍ଟରପ୍ରେବୁଲ ଷ୍ଟାଣ୍ଡାର୍ଡ ବେସ୍ଡ ଅନ୍ ଡିଜିଟାଲ ସିଷ୍ଟମ ୱିଥ୍ ସିକ୍ୟୁରିଟି କନଫିଡେନ୍ସିଆଲି ଆଣ୍ଡ ପ୍ରାଇଭେସି ଅଫ୍ ଦି ହେଲ୍ଥ ରିଲେଟେଡ୍ ପର୍ସନାଲ ଇନଫର୍ମେସନ ଆପଣ ହେଲ୍ଥ ରିଲେଟେଡ୍ ପର୍ସନାଲ ଇନଫର୍ମେସନ ସିକ୍ୟୁରିଟି ରହିଲା ଏବଂ ଓପନ୍ ଷ୍ଟାଣ୍ଡାର୍ଡ ଏଠି କେଉଁ ସିଷ୍ଟମ ରହିଛି ସବୁ ହସ୍ପିଟାଲ ତାକୁ ଆକ୍ସେସିବୁଲ ହେବ ମାନେ ହସ୍ପିଟାଲ ଏରେ ଯଦି ଗୋଟେ ନିର୍ଦ୍ଦିଷ୍ଟ ହସ୍ପିଟାଲ ଓଡ଼ିଶାର ହେଲା ତାକୁ ଆକ୍ସେସ୍ କଲା ତେଣୁ ଆପଣ ଚେନ୍ନାଇ ଗଲେ ମଧ୍ୟ ତାକୁ ଆକ୍ସେସ୍ କରିପାରିବେ ଏବଂ ଆପଣ ସେ ହସ୍ପିଟାଲ ରେଜିଷ୍ଟ୍ର କରିବାକୁ ପଡ଼ିବ ଏବଂ ଆପଣ ଅନ୍ୟ ଷ୍ଟେଟ୍ କଲେ ମଧ୍ୟ ସେଗୁଡ଼ା ରେଜିଷ୍ଟ୍ର କଲେ ମାନେ ଏଣ୍ଟାୟାର ଇଣ୍ଡିଆ ପାନ୍ ଇଣ୍ଡିଆ ଯେଉଁଟା କହୁଛନ୍ତି ସମଗ୍ର ଭାରତ ବର୍ଷରେ ଆପଣ ସବୁ ସେ ସ୍ମାର୍ଟ କାର୍ଡ ମାଧ୍ୟମରେ ଆପଣ ଆକ୍ସେସ୍ କରିପାରିବେ ଶ୍ରୀଯୁକ୍ତ ବେହେରା ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଡିଜିଟାଲ କ୍ଷେତ୍ରରେ ବିପ୍ଳବ ଆମେ ଆଣିବାକୁ ଯାଉଛୁ କିନ୍ତୁ ଏହା ସତ ଯେ ଆମେ ଏପର୍ଯ୍ୟନ୍ତ ଲୋକଙ୍କୁ ଠିକ୍ସେ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚାଇ ପାରେ ନାହିଁ ଏବଂ ଏ ବିଷୟରେ ତମାମ ଚର୍ଚ୍ଚା ହୁଏ ସରକାରଙ୍କୁ ସମାଲୋଚନା ହୁଏ କେବଳ କେନ୍ଦ୍ର ନୁହଁ ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା ହୁଏ ଯେ କେଉଁଭଳି ଭାବେ ଇନଫ୍ରାଷ୍ଟ୍ରକ୍ଚରର ଅଭାବ ରହିଛି ଆମ ପାଖରେ ଆମେ ଏପର୍ଯ୍ୟନ୍ତ ଲୋକଙ୍କୁ ସ୍ୱାସ୍ଥ୍ୟ ସେବାର ସେ ମଡର୍ନ ଏରାରେ ପହଞ୍ଚାଇ ପାରିନାହୁଁ ଯଦିଓ ଅନେକାଂଶରେ ପ୍ରଚାର ପ୍ରସାର ହୁଏ ତ ଏହାଦ୍ୱାରା ସେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି ସେଥିରେ କିଛି ଉନ୍ନତି ଆସିବ କି ଯେହେତୁ ଡିଜିଟାଲାଇଜେସନ୍ ହେବ ସ୍ୱାସ୍ଥ୍ୟ କ୍ଷେତ୍ରର ତ ସରକାର ସେ ଉପରେ ମଧ୍ୟ ଅଧିକ ଧ୍ୟାନ ଦେବେ ନିଶ୍ଚୟ ଯେତେବେଳେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ ସେତେବେଳେ ଆମେରିକାରେ ଗୋଟେ ଟିମ୍ ଆସିଥିଲେ କହିଲେ ଗୋଟେ ରାଷ୍ଟ୍ରର ଉନ୍ନତି ଚାହୁଁଛନ୍ତି ପ୍ରଥମ ହେଉଛି କମ୍ୟୁନିକେସନ କମ୍ୟୁନିକେସନ କ'ଣ ମାନେ ରୋଡ୍ ପ୍ରତି ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯେଉଁ ଯୋଜନା ଯେଉଁ କନସେପ୍ଟ ହେଲା ପ୍ରତି ଗାଁକୁ କନେକ୍ଟ ହେଲା ତାପରେ କମ୍ୟୁନିକେସନ ବଢ଼ିଲା ଟ୍ରାନ୍ସପୋର୍ଟେସନ ବଢ଼ିଲା ଡେଭଲପମେଣ୍ଟ ହେଲା ତାପରେ ସେକେଣ୍ଡ ଆସିଲା ଆପଣ ଡିଜିଟାଲ ମୁଭମେଣ୍ଟ ଡିଜିଟାଲ ମୁଭମେଣ୍ଟ ମାଧ୍ୟମରେ ଆପଣ କ'ଣ କ'ଣ ସବୁ କରିପାରିବେ ସେଇଟା ଡିଜିଟାଲ ଗୋଟେ ହାଇୱେ ଭଳିଆ ମାନେ ସାଇବର ହାଇୱେ ଭଳିଆ ସେଇଟା ପ୍ରତି ଗାଁକୁ ପ୍ରତି ଏରିଆକୁ ପ୍ଲାଟଫର୍ମ ହେଲା ଯେଉଁଟାକି ବିଭିନ୍ନ ପ୍ରକାର କେବୁଲ ନେଟୱାର୍କ ହେଲା ଥାର୍ଡ ମୋଷ୍ଟ ହେଉଛି ଆପଣ ଯେତେ ଯାହା କଲେ ମଧ୍ୟ ସବୁଠୁ ବଡ଼ ଜିନିଷ ହେଉଛି ଆପଣ ହେଲ୍ଥ ହେଲ୍ଥ ଇଜ୍ ୱେଲ୍ଥ ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ଭିତ୍ତିଭୂମି ଦରକାର ଖାଲି ଡିଜିଟାଲ ପ୍ଲାଟଫର୍ମ ହେଲା ଆପଣ ଡିଜିଟାଲ ପ୍ଲାଟଫର୍ମଟା ଗୋଟେ ଫାସିଲିଟି ଦେଲା କିନ୍ତୁ ଆପଣ ସବୁ କହୁଛନ୍ତି ବିଶ୍ୱ ଷ୍ଟାଣ୍ଡାର୍ଡ କିନ୍ତୁ ବିଶ୍ୱସ୍ତରୀୟ ହେଲ୍ଥ ସିଷ୍ଟମ ରହିବା ଦରକାର ପ୍ରତି ଗାଁକୁ ହେଲ୍ଥ ସିଷ୍ଟମ ଆସିବା ଦରକାର ପ୍ରତି ଏରିଆରେ ହେଲ୍ଥ ସିଷ୍ଟମ ଦରକାର ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଭଲ ମାନେ ହାଇ ଷ୍ଟାଣ୍ଡାର୍ଡର ବିଶ୍ୱସ୍ତରୀୟ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଦରକାର ସେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବେସିକ୍ ଯଦି ପାଣି ନାହିଁ ଆପଣ କେତେ ଟ୍ୟାପ୍ରେ ପାଣି ଦେବେ ପାଣିଟା ଉତ୍ସଟା ଆଗେ ଦରକାର ତାପରେ ବିଭିନ୍ନ ଜାଗାକୁ ଆପଣଙ୍କୁ ପାଇପ୍ ଯୋଗେ କି ଜଳ ଯୋଗେ ପାଣି ଯୋଗେଇବେ ସେମିତି ସବୁ ଷ୍ଟାଣ୍ଡାର୍ଡରେ ହେଲ୍ଥ ଷ୍ଟାଣ୍ଡାର୍ଡ ନିହାତି ଦରକାର କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ ବର୍ତ୍ତମାନ ଯେଉଁ ମହାମାରୀ କରୋନା ସମଗ୍ର ବିଶ୍ୱକୁ ବତାଇ ଦେଲା ଯେ ପୃଥିବୀରେ ମାନେ ଆକ୍ଚୁଆଲି ସ୍ୱାସ୍ଥ୍ୟ ହିଁ ପ୍ରଥମ ଫାର୍ଷ୍ଟ ପ୍ରାୟୋରିଟି ହେଲ୍ଥ ସ୍ୱାସ୍ଥ୍ୟ ହିଁ ପ୍ରାଥମିକ ଅନ୍ୟ ସବୁ ଗୁଡ଼ାକ ନିଜର ସ୍ୱାର୍ଥ ଯଦି ଠିକ୍ ଅଛି ତାପରେ ଆପଣ ମେଣ୍ଟାଲ କଣ୍ଡିସନଠାରୁ ଆରମ୍ଭ କରି ଫିଜିକାଲ କଣ୍ଡିସନଠାରୁ ଆରମ୍ଭ କରି ସବୁକିଛି କାମ ଆପଣ କରିପାରିବେ ତେଣୁ ବର୍ତ୍ତମାନ ଭାରତରେ ଏବଂ ଓଡ଼ିଶାରେ ସ୍ପେସିକାଲି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ନିହାତି ଦରକାର ଏବଂ ତାକୁ ସିଏ କେମିତି ଯଦି ହେଲ୍ଥର ଯଦି ଅଟୋମେସନ ନାହିଁ କମ୍ପ୍ୟୁଟରାଇସନ ନାହିଁ ସେଇଟା ବି ମଧ୍ୟ ନହେଲେ ଆପଣ ସ୍ମାର୍ଟ କାର୍ଡ଼ ନେଇ କ'ଣ କରିବେ ତେଣୁ ତାକୁ କନେକ୍ଟିଭିଟି ପାଇଁ ମଧ୍ୟ ମାନେ ହାଇ ଷ୍ଟାଣ୍ଡାର୍ଡ ଡକ୍ଟର ଦରକାର ହାଇ ଟେକ୍ନୋଲୋଜି ଦରକାର ଟେକ୍ନୋଲୋଜି ଇନଫ୍ରାଷ୍ଟ୍ରକ୍ଚର ଦରକାର ଟେଷ୍ଟିଂ ଇଏ ଦରକାର ଏବଂ କମ୍ୟୁନିକେସନ ଦରକାର ଏବଂ ଡିଜିଟାଲ ପ୍ଲାଟଫର୍ମ କେମିତି ଆକ୍ସେସ୍ ହେଇପାରିବ ସେଥିପାଇଁ ସେ ଗୋଟେ ବଡ଼ ଏନଭାରମେଣ୍ଟ ଦରକାର ଯେଉଁଟା କହନ୍ତି ହେଲ୍ଥ ଇକୋସିଷ୍ଟମ କହୁଛନ୍ତି ସେ ଇକୋସିଷ୍ଟମକୁ ସେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ସେଥିପାଇଁ କୁହାଯାଉଛି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ସ୍ୟାଣ୍ଡବକ୍ସ କହୁଛନ୍ତି ଅର୍ ଟେଷ୍ଟିଂ ଏନଭାରମେଣ୍ଟ ସହିତ ଇକୋସିଷ୍ଟମ ସବୁ କନେକ୍ଟିଭିଟି ହେବା ଦରକାର ସେଇଟା ହେଉଛି ମେନ୍ ପର୍ପସ୍ ଓକେ ଆପଣ ଦେଖୁଛନ୍ତି ମତାନ୍ତର ସମୟ ହେଉଛି ଏକ ବ୍ରେକ୍ର ବ୍ରେକ୍ରୁ ଫେରିବା ଆରଏନ୍ ବେହେରା ଆମେ ଲିଙ୍ଗରାଜ ସେଠିଙ୍କଠାରୁ ଆହୁରି ଅନେକ କଥା ଜାଣିବା ଯେ ପ୍ରକୃତରେ ଗୋଟେ ଲୋକ ଯେତେବେଳେ ଏଇ ହେଲ୍ଥ ଆଇଡି ଆପଣାଉଛି ତାକୁ କେଉଁଭଳି ସୁରକ୍ଷା ସେ ନିଜେ ନିଜ ହେଲ୍ଥ ଆଇଡିକୁ ଦେଇପାରିବା ଯେ ଆଇଟି ଏକ୍ସପର୍ଟ ଲିଙ୍ଗରାଜ ସେଠି ଏହା ବିଷୟରେ ଆମକୁ କହିବି ଆରଏନ୍ ବେହେରାଙ୍କଠୁ ଜାଣିବା ଯେ ବର୍ତ୍ତମାନ ସମୟ ଆସିଛି କି ଯେ ରାଜ୍ୟ ସରକାର ଅହଙ୍କାର ତ୍ୟାଗ କରି ଆୟୁଷ୍ମାନ ଯୋଜନା ନିଜକୁ ସାମିଲ କରିବା ପାଇଁ ନିଜର ଛାଡ଼ନ୍ତୁ ଲୋକଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ଏ ଅହଙ୍କାର ନିଜେ ଯେଉଁ ଅହଙ୍କାର ଦେଖାଉଛନ୍ତି ତାହା ପରିତ୍ୟାଗ କରିବା ଉଚିତ କି ଏ ନେଇ ମଧ୍ୟ ଆଲୋଚନା କରିବା ବ୍ରେକ୍ ପରେ ତ ବ୍ରେକ୍ ପରେ ସ୍ୱାଗତ ଡିଜିଟାଲ ପାୱାରକୁ ନେଇ ଆଜି ଆଲୋଚନା କରୁଛେ କେନ୍ଦ୍ର ସରକାର ଯେଉଁଭଳି ଘୋଷଣା କରୁଛନ୍ତି ଯେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଆରମ୍ଭ ହେବାକୁ ଯାଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକମାନେ ଏହାଦ୍ୱାରା ଅଧିକ ଲାଭାନ୍ୱିତ ହେବେ ଆମ ସହିତ ଲିଙ୍ଗରାଜ ସେଠି ଅଛନ୍ତି ଆଇଟି ଏକ୍ସପର୍ଟ ଶ୍ରୀଯୁକ୍ତ ସେଠି ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ଯେଉଁଭଳି ଆଶଙ୍କା ପ୍ରକାଶ କରୁଥିଲେ ଯେ ଯେତେବେଳେ ସୁବିଧା ଆସିବ ସେ ସୁବିଧା ଭିତରେ ଜଟିଳତା ମଧ୍ୟ ରହିଥାଇ ପାରେ ଏବଂ କିଛି ଖଳ ପ୍ରକୃତିର ଲୋକ ମଧ୍ୟ ଏହାର ଫାଇଦା ନେବା ପାଇଁ ଚେଷ୍ଟା କରିବେ ସରକାର ତ ନିଜ ତରଫରୁ ଚେଷ୍ଟା କରିବେ ଯେ କେଉଁଭଳି ଭାବେ ପୁରା ସିକ୍ୟୋର ସିଷ୍ଟମ କରାଯାଉ ଯାହାର ଫାଇଦା ଯେମିତି ଖଳ ଲୋକ ନେଇପାରିବେ ନାହିଁ କିନ୍ତୁ ତା ସତ୍ତ୍ୱେ
ଯେତେବେଳେ ଏତେ ବଡ଼ ସିଷ୍ଟମ୍ ହେବ, ଏତେ ଲୋକ ସାମିଲ ହେବେ, ତ କେଉଁଠି ନା କେଉଁଠି ଲାକୁନା ତ ଦେଖାଯିବ, ତାକୁ କେମିତି ଆଡ୍ରେସ୍ କରାଯିବ ସେଇ ସମୟରେ? ଦେଖନ୍ତୁ ସାର୍, ଯୋଉ ଜିନିଷଟି କହିଲେ ସେ ପ୍ରାକ୍ଟିକାଲ ଜିନିଷ ଆକ୍ଚୁଆଲି, ଯେ ଆମେ ତ ଡିଜିଟାଲି ଆକୁ ଆମେ ଗୋଟେ ଜିନିଷ କ'ଣ କରୁଛେ, ଇମ୍ପ୍ଲିମେଣ୍ଟ କରୁଛେ। ଡିଜିଟାଲ ଇଜ୍ ଏ ପ୍ରୋସେସ, ଇଜ୍ ଆପ୍ଲିକେସନ, ବଟ୍ ଯୋଉ ରିଏଲି ଯୋଉ ମେଡିକାଲ ସିଷ୍ଟମ, ମେଡିକାଲ ଇକ୍ୱିପମେଣ୍ଟସ ଯୋଉଟା ଦରକାର, ମେଡିକାଲ ଫେସିଲିଟିସ ଯୋଉଟା ଦରକାର, ସେଇଟା ଆଗେ ପ୍ରଥମେ ଡେଭଲପ୍ କରିବା ଦରକାର। ଦିସ୍ ଇଜ୍ ଫାର୍ଷ୍ଟ ୱାନ୍। ସେକେଣ୍ଡ, ଆଜ୍ ପର୍ ଦ ଟ୍ରାଇ ରୁଲ, ଆମ ଟ୍ରାଇ କହୁଛି ଆଜିକା ଡେଟ୍ରେ ବହୁତ ସ୍ଥାନରେ ନେଟୱାର୍କ ନାହିଁ, ଇଣ୍ଟରନେଟ୍ ନାହିଁ, ସେ ଜାଗାରେ ଆମେ କେମିତି ଡିଜିଟାଲ ମିଶନ ଯୋଜନାକୁ ପ୍ରତିଫଳିତ କରିବା, ସେଇଟା ଏଗେନ୍ କ୍ୱେଶ୍ଚିନ୍ ମାର୍କ ଆସିବ। ତୃତୀୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଡାଟା ପ୍ରୋଟେକ୍ସନ ଲ, ଆଜି ପର୍ଯ୍ୟନ୍ତ ଆମ ଇଣ୍ଡିଆର 2008 ପରେ 2014 ଆଇଟି ଲ ଆସିପାରିଲା ନାହିଁ। ତ ଡାଟା ପ୍ରୋଟେକ୍ସନ ଲ ଯେପର୍ଯ୍ୟନ୍ତ ନ ଆସିଛି, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜେସ୍ ଆମ ପାଇଁ ରହିବ। ତା ସହିତ ମୁଁ ଆଉ ଗୋଟେ ଆଶଙ୍କା କରୁଛି, ଯେ ଯେତେବେଳେ ଆଧାର କାର୍ଡ ଆମ ହୁଏ ବା ଆମର ପ୍ୟାନ୍ କାର୍ଡ ହୁଏ, ସେତେ ଜାଗାରେ ବି ବହୁତ ସାରା ମିସ୍ପ୍ଲେସ୍ ହେଇଛି। ଯେତେବେଳେ ଆମେ ପୁରା ଡାଟାବେସ୍ ଓପନ୍ କରିଦେଉଛେ ବଡ଼ ବଡ଼ ହସ୍ପିଟାଲ୍ସ ମାନଙ୍କ ପାଇଁ, ସେଠି ଆମେ ଅଥେଣ୍ଟିସିଟିର କେତେ ଭ୍ୟାଲିଡେସନ ରଖିପାରିବା, ଏଇଟା ହଉଛି ତ ଆମର ଚ୍ୟାଲେଞ୍ଜେସ୍ ପାର୍ଟ। ତା ସହିତ ଯଦି ଆମେ ଆସିବା ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ହ୍ୟୁମାନ ରିସୋର୍ସେସ କୁ, ସେଇଟା ମଧ୍ୟ ଗୋଟେ ଗ୍ରାମାଞ୍ଚଳରେ ବା ଜିରୋ ଗ୍ରାଉଣ୍ଡ ଜିରୋରେ ଗୋଟେ ଚ୍ୟାଲେଞ୍ଜ ହବ। କିନ୍ତୁ ଏଇଟା ଯଦି ଗ୍ରାଉଣ୍ଡ, ଯଦି ମୋବାଇଲ ସବୁ ଜାଗାରେ ପହଞ୍ଚି ପାରିଲା, ଯେମିତି ବାଣୀ ଗୋଟେ ସାର୍ ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀ ଲଞ୍ଚ କରିଥିଲେ, ସେଭଳିଆ ଯଦି କନସେପ୍ଟ କୁ ଆ ସହିତ ଇମ୍ପ୍ଲିମେଣ୍ଟ କରାଯାଏ ବା ଇଣ୍ଟିଗ୍ରେଟ କରି ଇମ୍ପ୍ଲିମେଣ୍ଟ କରାଯାଏ, ମୁଁ ବୋଧହୁଏ ଭାବୁଛି ପ୍ରଧାନମନ୍ତ୍ରୀ ଯୋଉ ଏ ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଯୋଜନାଟି ସୁଫଳ ପ୍ରତି ଗାଁରେ ଆଉ ପ୍ରତି ଲୋକ ପାଖରେ ପହଞ୍ଚି ପାରିବ ବୋଲି ମୁଁ ଆଶା କରୁଛି। ଆ ସହିତ ସବୁଠୁ ଇମ୍ପୋର୍ଟାଣ୍ଟ, ଯୋଉ ଗ୍ରାଉଣ୍ଡ ଲେବୁଲରେ ଯୋଉ ଲୋକମାନେ ଅଛନ୍ତି, ମେଡିକାଲ ଷ୍ଟାଫ ଅଛନ୍ତି, ସେମାନଙ୍କୁ ଆ ଉପରେ ମଧ୍ୟ ତାଙ୍କର ନଲେଜ ଡେଭଲପ କରିବାକୁ ପଡିବ, ଆଙ୍କ ଆ ଉପରେ ମଧ୍ୟ ତାଙ୍କୁ ଜଣେଇବାକୁ ପଡିବ। ତ ଗ୍ରାଉଣ୍ଡ ଜିରୋରୁ ଯେତେ ସକ୍ସେସ ରେସିଓ ଆସିବ, ସେଇଟା ଏ ମିଶନର ସକ୍ସେସ ରେସିଓକୁ ଇମ୍ପ୍ଲିମେଣ୍ଟ କରିବ ବା ସକ୍ସେସ ରେସିଓକୁ ଶୋ କରିବ। ଆପଣଙ୍କ ଭିତରେ ଏବେ ବି ଆଶଙ୍କା ରହିଛି ଯେ ଯେଉଁ ପ୍ଲାନ୍ଟି ଆରମ୍ଭ ହେବାକୁ ଯାଉଛି ପୂର୍ବ ସରକାରୀ ଯୋଜନା ଗୁଡ଼ିକ ଭଳି ଶତ ପ୍ରତିଶତ ସଫଳ ନ ହୋଇପାରେ, ଯେହେତୁ ଡାଟା ଲ ନାହିଁ ଆପଣ ଯେଭଳି କହୁଥିଲେ, ଲୋକେ ଇଣ୍ଟରନେଟ୍କୁ ନେଇ ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଚେତନ ନୁହନ୍ତି ଏବଂ ଅନେକ ଅଞ୍ଚଳରେ ଏପର୍ଯ୍ୟନ୍ତ ଇଣ୍ଟରନେଟ୍ ପହଞ୍ଚି ପାରିନାହିଁ। ଏ ଜାଗାରେ ମୁଁ ଗୋଟେ ଜିନିଷ କହିବି, ଯେତେବେଳେ ଆମ ପେମେଣ୍ଟ ୱାଲେଟ ଆସିଥିଲା, ଯେତେବେଳେ ଫୋନ ପେ ଗୁଗୁଲ ପେ ଆସିଥିଲା, ସେତେବେଳେ ଆମର ଏନ୍ପିସିଆଇ ଫର୍ମେସନ ହେଇନଥିଲା। ଯେତେବେଳେ ତା ସହିତ ଆନୁଷଙ୍ଗିକ ପ୍ରୋବ୍ଲେମ ଆସିଲା, ତ ଆମର ଏନ୍ପିସିଆଇ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ ଇଣ୍ଡିଆ ଫର୍ମେସନ ହେଲା। ତ ବୋଧ ହୁଏ ମୁଁ ଭାବୁଛି ବାଇ ଦ ଟାଇମ୍ ଯେତେବେଳେ ଆମର ଡାଟାର ଯେତେବେଳେ ଏ ମିଶନ ଷ୍ଟାର୍ଟ ହଉଛି, ତାପରେ ତାପରେ ଡେଫିନେଟଲି ଆଗକୁ କିଛି ହର୍ଡଲ୍ସ ଆସିଲା ପରେ ମୁଁ ଭାବୁଛି ବୋଧ ହୁଏ ଡାଟା ପ୍ରୋଟେକ୍ସନ ଲ ଆଉ ଟ୍ରାଇର ଯୋଉ ନେଟୱାର୍କ ସିଷ୍ଟମକୁ ସେମାନେ ଆହୁରି ଅପଗ୍ରେଡ କରିବେ ଆଉ ଡାଟା ପ୍ରୋଟେକ୍ସନ, ଷ୍ଟ୍ରଙ୍ଗ ଡାଟା ପ୍ରୋଟେକ୍ସନ ଲ ଆଣିବେ, ଯୋଉଥିରେ କି ଆମର ଏସବୁ ଯୋଉ ଜିନିଷ ଚ୍ୟାଲେଞ୍ଜେସ୍ ରହିବ ସେଇଟା ଓଭରକମ୍ ହେଇପାରିବ ବୋଲି ମୁଁ ଆଶା କରୁଛି। ଓକେ, ଶ୍ରୀଯୁକ୍ତ ଆରଏନ ବେହେରା, ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆୟୁଷ୍ମାନ ଯୋଜନାକୁ ନେଇ ଓଡ଼ିଶାରେ ଅନେକ ତୁମ୍ବି ତୋଫାନ ହୋଇଛି, ଅନେକ ରାଜନୀତି ମଧ୍ୟ ହୋଇଛି ଏହାକୁ ନେଇ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପରସ୍ପର ଉପରକୁ କାଦୁଅ ଫୋପଡ଼ା ଫୋପଡ଼ି ହେଇଛନ୍ତି ଆଉ ଏବେ ମଧ୍ୟ ଧାରାଟି ଚାଲୁ ରହିଛି, 3 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମ ରାଜ୍ୟରେ ଯୋଜନାକୁ ଲାଗୁ କରାଯାଇ ପାରିନାହିଁ। ତମାମ ଆକଳନ ସତ୍ତ୍ୱେ, ତମାମ ଅନୁରୋଧ ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଏ ମଧ୍ୟ ବାରମ୍ବାର ଏ ନେଇ କୁହାଯାଇଛି ମଧ୍ୟ, ବର୍ତ୍ତମାନ ସମୟ ଆସି ପହଞ୍ଚିଛି କି ଆପଣଙ୍କୁ ଲାଗୁଛି ଯେ ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା ଆବଶ୍ୟକତା ରହିଛି, ଯେତେବେଳେ କେନ୍ଦ୍ର ସରକାର ଗୋଟେ ବିରାଟ ପରିପ୍ରେକ୍ଷୀରେ ଏଇ ପୁଣି ଡିଜିଟାଲାଇଜେସନ କରୁଛନ୍ତି ଏହାର, ନା ଆପଣଙ୍କୁ ଲାଗୁଛି ଯେ ଆୟୁଷ୍ମାନ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ଦୁଇଟି ଯାକ ସମାନ ଏକା କାମ କରୁଛନ୍ତି, ଆବଶ୍ୟକତା କିଛି ନାହିଁ ଆୟୁଷ୍ମାନ ଯୋଜନା ଓଡ଼ିଶାରେ? ନା ନା, ଦେଖନ୍ତୁ, ଯେତେବେଳେ ସେ ସ୍ୱାସ୍ଥ୍ୟ ପ୍ରଥମେ ଯେତେବେଳେ ଡକ୍ଟର ସବୁ ଆସିଲା, ଏଲୋପାଥିକ ଡକ୍ଟର ମାନେ ସବୁ ପଶିଲେ ହସ୍ପିଟାଲ ଯେତେବେଳେ ହେଲା, ସେତେବେଳେ ଆପଣ ଦେଖିଥିବେ ମାନେ ଆଦିବାସୀ ଏରିଆରେ, କୋରାପୁଟ ମାଲକାନଗିରି ଏରିଆରେ ସେମାନେ ୟାକୁ ଆକ୍ସେପ୍ଟାନ୍ସ ନଥିଲା, ୟାକୁ ସେମାନେ ଆକ୍ସେପ୍ଟ କରୁନଥିଲେ, ସେମାନେ ତାଙ୍କ ଟ୍ରାଡିସନାଲ ଜିନିଷ ଚେର ମୂଳି ତା ଉପରେ ବିଶ୍ୱାସ କରୁଥିଲେ। ଏବେ ବହୁତ ବର୍ଷ ହେଲା ଚାଲି ରହିଲା, ଗ୍ରାଜୁଆଲି ତାଙ୍କ ଆୱାରନେସ୍ ଦିଆହେଲା, ତାଙ୍କର ଇଗୋ ସାଟିସ୍ଫାଏ କରାହେଲା, ଯେ ସେ ତାଙ୍କର ଗୋଟେ ଇଗୋ ଥାଏ, ଫିୟରନେସ୍ ଥାଏ, ସେ ତୁଟକା ମୁଟକା ଗୁଣି ଗାରାଡ଼ି ଏଇସବୁ ସାପ କାମୁଡ଼ିଲେ ମଧ୍ୟ ତାଙ୍କ ମନ୍ତ୍ରରେ ଭଲ କରିବ ବୋଲି ଏଇସବୁ କନସେପ୍ଟ ଥିଲା। ତେଣୁ ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମଗ୍ର ମାନେ ଭାରତ ନୁହଁ, ସମଗ୍ର ବିଶ୍ୱ ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗେଇବାକୁ ଚାହୁଁଛି। ତେଣୁ ବର୍ତ୍ତମାନ ଓଡ଼ିଶା ସରକାର ତାଙ୍କ ଯେଉଁ ଇଗୋ ହେଉ କିମ୍ବା ରାଜନୈତିକ ଉଦ୍ଦେଶ୍ୟ ରଖିକି ସେ ଓଡ଼ିଶାର ଜନସାଧାରଣଙ୍କୁ 4.5 କୋଟି ଜନସାଧାରଣଙ୍କୁ ଏକ ଅନ୍ଧାର ମୁହଁରେ ଛାଡ଼ିଦେବେ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତି କରିବେ ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେନି, ସେଇଟା ହେଉଛି ନିଶ୍ଚୟ ସେ ନିଶ୍ଚୟ ଆସିବେ। କାରଣ ଯେତେବେଳେ ଚ୍ୟାଲେଞ୍ଜ ଆସିଯିବ, ଆପଣ ଏ ନେବେ ନା ବି ନେବେ, କମ୍ପିଟିସନ ଯେତେବେଳେ ଆସିବ, ସେ ପ୍ରଥମେ ଯେତେବେଳେ ଟେଲିକମ୍ୟୁନିକେସନ ଥିଲା, ଗୋଟେ ଗୋଟେ ପର୍ଟିକୁଲାର ଟିଭି ମଧ୍ୟ ଥିଲା, ଗୋଟେ ଗୋଟେ ପର୍ଟିକୁଲାର ବ୍ରାଣ୍ଡ ଉପରେ ସମସ୍ତେ ବିଶ୍ୱାସ କରୁଥିଲେ, ବର୍ତ୍ତମାନ କମ୍ପିଟିସନ ଆସିଲା। ଆୟୁଷ୍ମାନ ଭାରତ କେତେ ୱାଇଡ୍ ସ୍ପ୍ରେଡ୍ ହସ୍ପିଟାଲ ଦେଉଛି, ଆଉ ମୋର ମୁଁ ଆଜି କ'ଣ କେବଳ ଓଡ଼ିଶାରେ ରହିବି, ମୁଁ ଓଡ଼ିଶାରୁ ବାହାରକୁ ନିଶ୍ଚିତ ଯିବି, ଓଡ଼ିଶା ମାନେ ୱେଷ୍ଟବେଙ୍ଗଲ ଯିବି, ଜାମ୍ମୁ କାଶ୍ମୀର ଯିବି, ବମ୍ବେ ଯିବି,
ମାଡ୍ରାସ ଯିବି, ସେଠି ଗଲେ ମୋ ଦେହ ଖରାପ ହେଲେ କ'ଣ ହେବ? ଯେଉଁମାନେ ମାଇଗ୍ରେଟରୀ ଇଏ ଯାଉଛନ୍ତି ସେମାନେ ବାହାରକୁ ଯାଉଛନ୍ତି, ଯେଉଁ ଫାସିଲିଟି ଯେଉଁଟାକି ପାନ୍ ଇଣ୍ଡିଆ କନସେପ୍ଟ ସେତେବେଳେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଯେଉଁ ନାହିଁ, ସେଠି ଖାଲି ସ୍ମାର୍ଟ କାର୍ଡ ଦେଉଛନ୍ତି, ଫାସିଲିଟି ଲିମିଟେଡ୍ ଟୁ ଓଡ଼ିଶା ଏବଂ ସବୁ ହସ୍ପିଟାଲ ସେଥିରେ ଫାସିଲିଟି। ରାଜ୍ୟ ସରକାର ଯେଉଁଥିରେ କି ଆୟୁଷ୍ମାନ ଭାରତ ଯୋଜନାରେ, ଆୟୁଷ୍ମାନ ଯୋଜନାରେ ଯେତିକି ଲାଭ ଗୋଟେ ଗରିବ ପରିବାର ବା ଗୋଟିଏ ସାଧାରଣ ଲୋକ ପାଇବ ରାଜ୍ୟବାସୀ, ସେଇ ଲାଭ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ରାଜ୍ୟ ସରକାର କ'ଣ କେବଳ ଅବାନ୍ତର ଯୁକ୍ତି ବାଢ଼ୁଛନ୍ତି ନା ପ୍ରକୃତରେ ଆପଣ କିଛି ଯୁକ୍ତି ରହିଛି ଯାହା ବି ଯାହାକୁ ଗ୍ରହଣ କରାଯାଇପାରେ ନା? ଆପଣ ଭାବୁଛେ କେବଳ ଅବାନ୍ତର ଯୁକ୍ତି, କେବଳ ଅହଙ୍କାର ଯୋଗୁଁ ରାଜ୍ୟ ସରକାର ଏହାକୁ ଲାଗୁ କରୁନାହାନ୍ତି, କିଛି ତ ଯୁକ୍ତି ଥିବ। ମାନେ ରାଜ୍ୟ ସରକାର 21 ବର୍ଷ ହେଲା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ଭାବେ ଆମମାନଙ୍କୁ ଅନ୍ଧାରରେ ରଖିଛନ୍ତି। ଏ ଅନ୍ଧାରରୁ ମୁକ୍ତ ହେଲେ ସମସ୍ତ ଓଡ଼ିଶାବାସୀ ଜାଗ୍ରତ ହେବା ଦରକାର, ସମସ୍ତେ ଜାଣିବା ଦରକାର। ମାନେ ଆମେ ଅନ୍ଧାର ଭିତରେ ନମୁ, ଆମ ଓପନ୍ ନାହିଁ, ଆମ ଆଖି ଖୋଲି ଯାଇଛି, ଆମେ କେଉଁଠାରୁ ଆମେ ସ୍ୱାସ୍ଥ୍ୟ ପାଇବୁ, କେଉଁଠି ଆମେ ଅନ୍ୟ ସବୁ ଫାସିଲିଟି ପାଇବୁ? ଆମେ ଗୋଟେ ପର୍ଟିକୁଲାର ଇଏ ଅନ୍ଧାରୀ ଶାସନ ଭିତରେ ଆମେ ରହିବୁନୁ। ତେଣୁ କ'ଣ କ'ଣ ଫାସିଲିଟି ଅଛି ମୁଁ ଯେଉଁଟା କହିଲି, ଆୟୁଷ୍ମାନ ଭାରତରେ ଜଣେ ଭାରତବର୍ଷ ସବୁ ମେଡ଼ିକାଲ ହାଇ ଷ୍ଟାଣ୍ଡାର୍ଡ ହସ୍ପିଟାଲରେ ସେ ଆଡ଼ମିଟ୍ ହୋଇପାରିବ, ଫାସିଲିଟି ପାଇପାରିବ। ଏବଂ ଏଇ ଯେଉଁ ଷ୍ଟାଣ୍ଡାର୍ଡ ଦେଇଛନ୍ତି ମାନେ ଆକ୍ଚୁଆଲି ସେଇଟା କ'ଣ କହୁଛନ୍ତି, ମାନେ ଡିଜିଟାଲ ମିଶନ ସ୍ୟାଣ୍ଡବକ୍ସ, ମାନେ ଇକୋସିଷ୍ଟମ, ଟେଷ୍ଟିଂ ଏନଭାରମେଣ୍ଟ ଆକ୍ଟ ଆଜ୍ ଏ ଫ୍ରେମୱାର୍କ ଫର୍ ଟେକ୍ନୋଲୋଜି, ଗୋଟେ କମ୍ପ୍ଲିଟ ଇକୋସିଷ୍ଟମ ହେବ। ଆପଣ ହସ୍ପିଟାଲ ଆଡ଼ମିଟ ମାନେ ହେଲା, ଡକ୍ଟର ହେଲେ ଏବଂ ଭଲ ଫାସିଲିଟି କ'ଣ ହେଲା, ଏବଂ ପ୍ୟାନ୍ ଇଣ୍ଡିଆ ପୁରା ସମଗ୍ର ଭାରତ ବର୍ଷରେ ସେଟା କନେକ୍ଟିଭିଟି ହେଲା, ସିଏ ବେନିଫିଟ୍ ପାଇବ। ତାକୁ କେତେ ବର୍ଷ ରାଜ୍ୟ ସରକାର ତାକୁ ସପ୍ରେସ୍ କରି ରଖିବେ? ଓଡ଼ିଶାବାସୀଙ୍କୁ ସେ ସପ୍ରେସ୍ କରି ରଖିପାରିବେ ନାହିଁ ଏତେ ଦିନ। ଏକ ରିଭଲ୍ୟୁସନ୍ ହେବ ଲାଷ୍ଟରେ ଯେ ଆମକୁ ଏଇଆ ଦରକାର, ଆମର ଅଧିକାର ଏଇଆ, ଆମେ ସ୍ୱାସ୍ଥ୍ୟ ହେଉଛି ଭାରତ ମାନେ ଆମ ଭାରତ ବର୍ଷର ଆମର ପ୍ରଥମ ଅଧିକାର। ଆମର କିଛି ଦେହ ଖରାପ ହେଲା, କିଛି ମେଜର ଆକ୍ୟୁଟ ଡିଜିଜ୍ ହେଲା, ସେଥିପାଇଁ ଆମେ ସମଗ୍ର ଭାରତରେ ଯେକୌଣସି ହସ୍ପିଟାଲ ଯାଇକି ଆମେ ଟ୍ରିଟମେଣ୍ଟ ହେବାର ଆମର ଅଧିକାର ଅଛି। ସେହିଦିନ ଯେଉଁଦିନ ରାଜ୍ୟବାସୀମାନେ ଜାଗ୍ରତ ହେବେ, ସେ ନିଶ୍ଚୟ ଓଡ଼ିଶା ସରକାର ତାଙ୍କ ପାଖରେ ମୁଣ୍ଡ ନୁହାଁଇବେ, ସେ ଆୟୁଷ୍ମାନ ଭାରତ ଯୋଜନାକୁ ନିଶ୍ଚୟ ଇମ୍ପ୍ଲିମେଣ୍ଟ କରିବାକୁ ବାଧ୍ୟ ହେବେ। ନହେଲେ ଗୋଟେ ମାସ୍ ରିଭଲ୍ୟୁସନ୍ ଭଳିଆ ହେବ ଯେ ଆମ ସ୍ୱାସ୍ଥ୍ୟ ପ୍ରତି ଓଡ଼ିଶା ସରକାର ଖେଳୁଛନ୍ତି। ଓକେ, ସେଉକ୍ତ ଲିଙ୍ଗରାଜ, ସେଠି ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯଦିଓ ଆପଣଙ୍କ ସବଜେକ୍ଟ ବାହାରକୁ ଯାଉଛି, କିନ୍ତୁ ଯେହେତୁ ଆପଣ ରାଜ୍ୟରେ ରହୁଛନ୍ତି, ଅନେକ ଲୋକଙ୍କୁ ଆପଣ ଏଭଳି ଦେଖୁଥିବେ ଯେଉଁମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳାର ଶିକାର ହେଉଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କାମ କରୁନାହିଁ, ଏଭଳି ଅନେକ ଗ୍ରାଉଣ୍ଡରୁ ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ତ ରାଜ୍ୟ ସରକାର ଆପଣଙ୍କୁ ଲାଗୁଛି କେବଳ ଅହଙ୍କାର ଯୋଗୁଁ ଏହି ଯୋଜନାଟିକୁ ଓଡ଼ିଶାରେ ଲାଗୁ କରୁନାହାନ୍ତି, ଜଣେ ରାଜ୍ୟବାସୀ ହିସାବରେ ଆପଣ କହିବେ ନା, ପ୍ରକୃତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମଧ୍ୟ ସେହି ସମାନ ସୁବିଧା ସୁଯୋଗ ଲୋକଙ୍କୁ ଯୋଗାଉଛି? ଏବଂ ଖାସ କରି ଯେତେବେଳେ ବିଜେପି ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ରାଜ୍ୟରେ ଗରିବ ଗୁରୁବା ହଇରାଣ ହେଉଛନ୍ତି, କିନ୍ତୁ ରାଜ୍ୟ ସରକାର ନିଜ ଅହଙ୍କାର ଯୋଗୁଁ ଆୟୁଷ୍ମାନ ଯୋଜନାକୁ ଏଥିରେ ସାମିଲ କରୁନାହାନ୍ତି ବା ରାଜ୍ୟବାସୀଙ୍କ ପାଇଁ ଏ ନେଇ ଲାଗୁ କରୁନାହାନ୍ତି, ଯେ ପ୍ରକୃତରେ ଏହା ଏକ ଯୁକ୍ତି ନା କେବଳ ଆୟୁଷ୍ମାନ ଯୋଜନା ହେଉଛି କେବଳ ନୂଆ ବୋତଲରେ ପୁରୁଣା ମଦ ଆଣି କେନ୍ଦ୍ର ସରକାର ଖାଲି ପରୋଶୁଛନ୍ତି ଏବଂ ନୂଆ ହୋର୍ଡିଂ ଲଗାଇ ପ୍ରଚାର ପ୍ରସାର କରୁଛନ୍ତି ଯେ ଆମେ ହିଁ ଶ୍ରେଷ୍ଠ, ଆମେ ଯେଉଁ ଯୋଜନା କରୁଛୁ ତାହା ହିଁ ସର୍ବୋତ୍ତମ ଏବଂ ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି ସେଥିରେ କୌଣସି ମୂଲ୍ୟ ନାହିଁ? ଦେଖନ୍ତୁ, ଗୋଟେ ଜିନିଷ କ୍ଲିଅରଲି କହିନିଏ, ବିଜୁ କାର୍ଡ ଆଉ ସ୍ୱାସ୍ଥ୍ୟ ମିଶନ ବା ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଉଟା ଆୟୁଷ୍ମାନ ଯୋଜନା, ବୋଥ ଆର୍ ଭେରି ଡିଫରେଣ୍ଟ। କାହିଁକି ନା ଏଇଟା ଗୋଟେ ମିଶନ ଯୋଉଥିରେ କି ଅଲ ଓଭର ଡାଟାବେସ୍ ଆପଣଙ୍କ ପାଖରେ ରହୁଛି, ଆପଣଙ୍କର ରୋଗୀର କେସ୍ ହିଷ୍ଟ୍ରି ରହୁଛି, ତା ସହିତ ଡିଫରେଣ୍ଟ ଅର୍ଗାନାଇଜେସନ, ଡିଫରେଣ୍ଟ ହସ୍ପିଟାଲ, ଡିଫରେଣ୍ଟ ଏକ୍ସପର୍ଟ ମାନେ କନେକ୍ଟେଡ୍ ଅଛନ୍ତି, ପ୍ଲସ୍ ଅଲ ଓଭର ନେସନ ୱାଇଡ୍ ଏଇଟା ଆପ୍ରୁଭାଲ ଅଛି। ଏଇଟା ହେଲା ପ୍ରଥମ ଜିନିଷ, ଯୋଉଟା ବିଜୁ ସ୍ୱାସ୍ଥ୍ୟକାର୍ଡ ଯୋଜନା ଗୋଟେ ଷ୍ଟେଟରେ ଅଛି, ଅଦର କିଛି ବାହାର କିଛି ଷ୍ଟେଟରେ ସେଇଟା ମଧ୍ୟ କିଛି ହସ୍ପିଟାଲ ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ୱାଇଡ୍ ସ୍ପ୍ରେଡ୍ ନୁହେଁ। ଯେତେବେଳେ ୱାଇଡ୍ ସ୍ପ୍ରେଡିଂ ମ୍ୟାଟର ଆସିବ, ଯେତେବେଳେ ଗୋଟେ ଲୋକ କୌଣସି ମେଡିକାଲ ଟ୍ରିଟମେଣ୍ଟ ନେବାକୁ ଚାହିଁବ, ତା ପାଇଁ ଯଦି ଲିମିଟେଡ୍ ଆକ୍ସେସ୍ ହେଇଯିବ, ସେଟା ଗୋଟେ କ୍ୱେଶ୍ଚିନ୍ ମାର୍କ ରହିବ ଡେଫିନେଟଲି। ଆଉ ଯେହେତୁ ଆୟୁଷ୍ମାନ ଯୋଜନା ମ୍ୟାକ୍ସିମମ୍ ଅଲ ଓଭର ଇଣ୍ଡିଆରେ ଲାଗୁ ହେଇଛି, ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା କିଛି ବାହାର ଷ୍ଟେଟ୍ ସହିତ ଓଡ଼ିଶାରେ ଲାଗୁ ହେଇଛି, କୋଉଠି ନା କୋଉଠି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାଟା ଗୋଟେ ଲିମିଟେଡ୍ ସ୍ପିଅର ଆମକୁ ଦଉଛି, ଓହର ଆୟୁଷ୍ମାନ ଯୋଜନା ଆମକୁ ଗୋଟେ ମ୍ୟାକ୍ସିମମ୍ ସ୍ପିଅର ଦଉଛି। ତ ଡେଫିନେଟଲି ଆୟୁଷ୍ମାନ ଯୋଜନା ଇଜ୍ ଏ ଭେରି ବିଗର ଦେନ୍ ବିଜୁ କାର୍ଡ ଯୋଜନା। ସେକେଣ୍ଡ ଇସ୍ୟୁ ଯୋଉ ଆପଣଙ୍କୁ ମୁଁ କହିଲି, ଫାସିଲିଟିଜ୍ ମ୍ୟାଟର, ଯଦି ଗୋଟେ ଲୋକର କେସ୍ ହିଷ୍ଟ୍ରିଠୁ ଆରମ୍ଭ କରି ତାର ଅଲ୍ ଡିଟେଲ୍ସ ରହୁଛି, ଆଉ ଡକ୍ଟରଙ୍କୁ କୌଣସି ପ୍ରକାର କମ୍ପ୍ଲିକେସନ୍ସ ହଉନାହିଁ, କିନ୍ତୁ ବିଜୁ କାର୍ଡ ସଂସ୍ଥାରେ ଓନ୍ଲି ଆପଣ ସ୍ୱାସ୍ଥ୍ୟ ସପୋର୍ଟ ପାଇବେ, ଆଉ ଦ୍ୟାଟ ଟୁ ସର୍ଟନ୍ ଲିମିଟ୍ ପର୍ଯ୍ୟନ୍ତ ପାଇବେ। ତ ଦ୍ୟାଟ ଇଜ୍ ଏ ଡିଫରେଣ୍ଟ, ମାନେ ଆ ସହିତ ଆର କୌଣସି କମ୍ପେୟାର ହିଁ ଆମେ ରଖିବା ଉଚିତ ନୁହେଁ, କାରଣ ଦ୍ୟାଟ୍ସ ଏ ମିଶନ, ଆଉ ଏଇଟା ଗୋଟେ ଆପଣଙ୍କ ସପୋର୍ଟ ସିଷ୍ଟମ, ଦୁଇଟା ବୋଥ୍ ଆର୍ ଡିଫରେଣ୍ଟ ବଟ୍ ଆଇ ଫେଲ୍ଡ ଅନ୍ ଦ ଟେକ୍ନୋଲୋଜିକାଲି ଗ୍ରାଉଣ୍ଡ। ଆଉ ଯଦି ଥାର୍ଡ ପଏଣ୍ଟକୁ ଯିବା, ଏ ମିଶନରେ ଆପଣଙ୍କୁ କ'ଣ ହେଇପାରିବ, ଆପଣଙ୍କ ମୋବାଇଲ ନମ୍ବର ସହ, ଆଧାର କାର୍ଡ ସହ, ଆପଣ ଫ୍ୟାମିଲି ଡିଟେଲ୍ ସହିତ ଲିଙ୍କେଜ୍ ହେଇପାରିବ। ଯଦି ଆପଣ କୌଣସି ଜାଗାରେ ବୀମା ଓରିଏଣ୍ଟେଡ୍ ହଉ, ଆପଣଙ୍କ ସ୍ୱାସ୍ଥ୍ୟ ଓରିଏଣ୍ଟେଡ୍ ହଉ, ଆପଣଙ୍କ ଷ୍ଟେଟ୍ ଓରିଏଣ୍ଟେଡ୍ କିଛି ବି ଇସ୍ୟୁ ଆସୁଛି, ଯୋଉ ଜାଗାରେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେଇଟା ଇଣ୍ଟିଗ୍ରେଟେଡ୍ ନାହିଁ, ତାକୁ ଆମେ ଇଣ୍ଟିଗ୍ରେସନ୍ କରିବାକୁ ପଡ଼ିବ, ବା ସେଟା ମାସ୍ ଓରିଏଣ୍ଟେସନ୍ସ ଅଛି। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ମୁଁ ଯୋଉ କହିଲି,
जे मोस्ट इम्पोर्टेंट टेक्नोलॉजिकल फैक्टर टेक्नोलॉजिकल केते जगह आम देखीचे जे विजु स्वास्थ्य कार्ड योजना किसी किसी प्राइवेट हॉस्पिटल एक्सेप्ट करुछंती किसी किसी योजना एक्सेप्ट करू नहांती तो सेठी भी गोटे बड़ क्वेश्चन मार्क आसुची आम मान जो देले भंडे देलेनी तो आमको मिक्सर से तो प्रकृत इम्प्लीमेंट हो आयुष्मान योजना देखिए बहुत जगह बहुत हॉस्पिटल डायरेक्टली स्ट्रेट मारे आयुष्मान योजना जो प्रतिबंधित आई स्वास्थ्य सेवा पाई जेहतु सेंट्रली इम्पोज्ड टू द एनी हॉस्पिटल तो यहाँ वाइड स्प्रेड अच्छी जेहतु लोक मैंने बेटर फैसिलिटी पाई परिवे आ जेतु से मिशन नॉट की आ सबटु एटा बडो जिंस इंटरपोर्टेबिलिटी इंटरपोर्टेबिलिटी जोटा की कोनोसी स्टेट रो कोनोसी तमाम सुविधा सुजोग के मुले बारे राज्यवासी पाइबे प्रत्येक राज्यवासींकर नागरिकंकर मौलिक अधिकार मध्य ताहाकु दृष्टि रखे आयुष्मान योजना को मध्य राज्य सरकार यथाशीघ्र ओडिशा लागू करबा उचित एवं आशा करबा जे केंद्र सरकार तरफ जो आयुष्मान भारत डिजिटल मिशन आरंभ हेबाकु जाउछि ता फलस्वरूप हो अधिकर अधिक लोकंकु लोकंक पई लाभा लाभान्वित प्रक्रिया मध्य हो बहुत बहुत धन्यवाद श्रीयुक्त आरएन बेहरा एनआईएस रो पूर्वतन निर्देशक एवं श्रीयुक्त लिंगराज सेठी आईटी एक्सपर्ट आम सहित आलोचना सामिल होइथबार समय सरिछि मतांतर कोइठ रखुछु मते विदाय दियंतु नमस्कार।